ମାଲକାନଗିରିରେ ପହଞ୍ଚିଲେ ନବଗତ ପୋଲିସ ଡିଜି ଅଭୟ କୁମାର। ଆଜି ମାଲକାନଗିରି ଦିନିକିଆ ଗସ୍ତ କରିଛନ୍ତି ପୋଲିସ ଡିଜି ଅଭୟ କୁମାର। ସେଠାରେ ପହଞ୍ଚି ମାଓ ସମୀକ୍ଷା କରିବା ସହ ମାଓକୁ କିପରି ନିଷ୍କ୍ରିୟ କରାଯିବ ଏବଂ ମାଓବାଦୀଙ୍କ ସହ କିପରି ନିଜକୁ ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରାଯିବ, ସେ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ମାନ୍ୟବର ଡିଜି ଏବଂ ସମେତ ଏସ୍ପି ଏବଂ ଏସ୍ଡିପିଓ ସମେତ ବହୁତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଆଜି ମୁଁ ସ୍ୱାଧୀନ ଅଞ୍ଚଳରେ ଜାନବାଇ, ଚାନ୍ତାପାଇ, ବଡ଼ପଦା ଏବଂ ବଡ଼ପଦର କ୍ୟାମ୍ପକୁ ଯାଇଥିଲି। ସେଠି ଯେ ଆମର ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ଅଫିସର୍ସ ଆଣ୍ଡ ମେନ୍, ତାଙ୍କ ସାଙ୍ଗେ ବିମର୍ଶ କରିଛି। ଆଜି ମାଲକାନଗିରିରେ ବି ଆମ ଯେ ବାକି ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ବିଏସ୍ଏଫ୍, ଆମ ଯେ ନିଜର ଆଇଆର୍ ବାଟାଲିୟନ୍ ଅଛନ୍ତି, ଏସ୍ ଏସ୍ ବାଟାଲିୟନ୍ ଅଛନ୍ତି, ଏସ୍ପି, ଡିଆଇଜି, ଡିଷ୍ଟ୍ରିକ୍ଟ ପୁଲିସ, ସେ ସମସ୍ତେ ସାଙ୍ଗେ ବି ବିମର୍ଶ ହେବ। ସରକାର ଚାହୁଁଛନ୍ତି କି ସ୍ୱାଧୀନ ଅଞ୍ଚଳରେ ବିକାଶକୁ ତ୍ୱରିତ କରାଯାଉ। ଆମେ ଆଜି ବସିକେ କେତେ ନିଷ୍ପତ୍ତି କରିବୁ କି ଆଗେ କ'ଣ ରଣନୀତି ରହିବ, କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯିବ, କେଉଁ ପ୍ରକାର ଡିପ୍ଲୟମେଣ୍ଟ କରାଯିବ କି ସରକାରର ଯେ କାମନା ଅଛି ସ୍ୱାଧୀନ ଅଞ୍ଚଳରେ ବିକାଶକୁ ଆଉ ତ୍ୱରିତ କରିବା ପାଇଁ, ତାକୁ ଆମେ ଫ୍ୟାସିଲିଟେଟ୍ କରିପାରିବୁ। ଆଦିବାସୀମାନେ ସେଠି ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ତାକୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଓଭର। ଯେତିକି ଜିନିଷ ଏଇଟା ପରେ